ଲକ୍ଷ୍ମୀନ୍ଦର ସାହୁ, ହାପି ନ୍ୟୁ ଇୟର 2022। ଆସନ୍ତା ବର୍ଷଟି କେମିତି ସୁଖ ସମୃଦ୍ଧିର ବର୍ଷ ହେଉ ଓ ମୋର ନବେ ବନ୍ଧୁମାନଙ୍କର, ବ୍ୟାଚ୍ମାନଙ୍କର, ଯେତେ ସାଙ୍ଗସାଥୀଙ୍କର, ସମସ୍ତଙ୍କର ପାରିବାରିକ ସୁଖ ରହୁ ଏବଂ ଏ ଚାରିଛକ ଏବଂ ଏ ଅଞ୍ଚଳର ସମସ୍ତ ଲୋକମାନଙ୍କର କେମିତି ଭଲରେ ରୁହନ୍ତି ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି ଏବଂ ଏ ଅଞ୍ଚଳ କେମିତି ଗଛ ବୃକ୍ଷରେ ପରିପୂର୍ଣ୍ଣ ହେବ ଏଇଟା ବି ମୁଁ ସବୁବେଳେ ଆଶା କରୁଛି ଯେ ଆମ ବନ୍ଧୁମାନେ ପ୍ରତିବର୍ଷ ଏମିତି ଗଛ ରୋପଣ କରି ଏ ଅଞ୍ଚଳଟି କେମିତି ଗ୍ରୀନରେ ଭର୍ତ୍ତି କରିବେ ବା ଯେମିତି ଶାଗୁଆ ଅଞ୍ଚଳ ଦେଖାଯିବ, ପାରିପାର୍ଶ୍ୱିକ କେମିତି ଭଲ ରହିବ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ଶୁଭକାମନା ଜଣାଉଛି ଏବଂ ସାମ୍ବାଦିକ ଭାଇମାନଙ୍କୁ କେମିତି ପ୍ରତିବର୍ଷ ଭଲ ଭଲ ଲେଖା ବାହାର କରି ବା ଲୋକଙ୍କ ଅଞ୍ଚଳରେ କେମିତି ଭଲ ମନ୍ଦର ଦୁଃଖ ପେପରରେ ବାହାର କରି ଲୋକ ଜଣାଇବେ ସେଥିପାଇଁ ତାଙ୍କୁ ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ନମସ୍କାର। ଲକ୍ଷ୍ମୀନ୍ଦର ସାହୁ, ହାପି ନ୍ୟୁ ଇୟର 2022। ଆସନ୍ତା ବର୍ଷଟି କେମିତି ସୁଖ ସମୃଦ୍ଧିର ବର୍ଷ ହେଉ ଓ ମୋର ନବେ ବନ୍ଧୁମାନଙ୍କର, ବ୍ୟାଚ୍ମାନଙ୍କର, ଯେତେ ସାଙ୍ଗସାଥୀଙ୍କର, ସମସ୍ତଙ୍କର ପାରିବାରିକ ସୁଖ ରହୁ ଏବଂ ଏ ଚାରିଛକ ଏବଂ ଏ ଅଞ୍ଚଳର ସମସ୍ତ ଲୋକମାନଙ୍କର କେମିତି ଭଲରେ ରୁହନ୍ତି ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି ଏବଂ ଏ ଅଞ୍ଚଳ କେମିତି ଗଛ ବୃକ୍ଷରେ ପରିପୂର୍ଣ୍ଣ ହେବ ଏଇଟା ବି ମୁଁ ସବୁବେଳେ ଆଶା କରୁଛି ଯେ ଆମ ବନ୍ଧୁମାନେ ପ୍ରତିବର୍ଷ ଏମିତି ଗଛ ରୋପଣ କରି ଏ ଅଞ୍ଚଳଟି କେମିତି ଗ୍ରୀନରେ ଭର୍ତ୍ତି କରିବେ ବା ଯେମିତି ଶାଗୁଆ ଅଞ୍ଚଳ ଦେଖାଯିବ, ପାରିପାର୍ଶ୍ୱିକ କେମିତି ଭଲ ରହିବ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଶୁଭକାମନା ଜଣାଉଛି ଏବଂ ସାମ୍ବାଦିକ ଭାଇମାନଙ୍କୁ କେମିତି ପ୍ରତିବର୍ଷ ଭଲ ଭଲ ଲେଖା ବାହାର କରି ବା ଲୋକଙ୍କ ଅଞ୍ଚଳରେ କେମିତି ଭଲ ମନ୍ଦର ଦୁଃଖ ପେପରରେ ବାହାର କରି ଲୋକ ଜଣାଇବେ ସେଥିପାଇଁ ତାଙ୍କୁ ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ନମସ୍କାର।